ଘର ସମ୍ମୁଖରେ ଶୋଭା ପାଉଛି ଏକ ସୁନ୍ଦର ନାରାୟଣୀ ଉଗ୍ରସେନ ଘରୋଇ ଉଦ୍ୟାନ। ଗ୍ରାମାଞ୍ଚଳର ସହରର ଭ୍ରମ ସୃଷ୍ଟି କରୁଛି ଏହି ଉଦ୍ୟାନ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ପାର୍ବତପୁର ଗ୍ରାମର ବଙ୍କବିହାରୀ ରାଉତ। ଛୋଟବେଳରୁ ପରିବେଶ ଓ ପ୍ରକୃତି ପ୍ରତି ଦୁର୍ବଳତା ଥିଲା, ଯେଉଁଥିପାଇଁ ସେ ଏକ ବିରାଟକାୟ ଅଟ୍ଟାଳିକା ସମ୍ମୁଖରେ 2 ଏକର ଜମିରେ ନିର୍ମାଣ କରିଛନ୍ତି ଏକ ଘରୋଇ ଉଦ୍ୟାନ। ଏହି ଉଦ୍ୟାନରେ ଅନେକ ଫୁଲ, ଫଳ ଓ ସବୁଜ ପନିପରିବାର ସମ୍ଭାର ହସୁଥିବା ବେଳେ ଉଦ୍ୟାନ ମଝିରେ ଆଦର୍ଶ ପୋଖରୀ ସହ ଖେଳ ପଡ଼ିଆଟିଏ ଅଛି। ଏଥିସହିତ ସୁନ୍ଦର ଟାଇଲି ବିଛା ପାଦଚଲା ରାସ୍ତା ରହିଛି। ଏହାକୁ ଉପଭୋଗ କରିବା ପାଇଁ ସ୍କୁଲ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପର୍ଯ୍ୟଟନମାନେ ଆସି ଉପଭୋଗ କରିଥାନ୍ତି। ଏହି ଉଦ୍ୟାନକୁ ଆସିବାକୁ କାହାରିକୁ ବାରଣ କରନ୍ତି ନାହିଁ। ସରକାରୀ ସ୍ତରରେ ଏଭଳି ଉଦ୍ୟାନ ନଥିଲା ବେଳେ ବଙ୍କବିହାରୀଙ୍କ ଘରୋଇ ଉଦ୍ୟାନ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଶ୍ରୀ ବଙ୍କବିହାରୀ ରାଉତ ପିତାର୍କ। ଆଜିକା ଦିନରେ ମୋର ଗୋଟେ ଚିନ୍ତା ଥିଲା ସବୁବେଳେ ସବୁଜ ବିପ୍ଳବ। ତେଣୁ ଆମେ ସବୁ ଗଛ ହାଣି ଚାଲିଛନ୍ତି, ଗଛ ଲଗାଉନାହାନ୍ତି। ତେଣୁ ମୋର ଗୋଟେ ଇଚ୍ଛା ଥିଲା ଗୋଟେ ଘରେ ପାର୍କ କରି ଗଛପତ୍ର ସୃଷ୍ଟି କରିବା, ଏ ପ୍ରକାର ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟଟାକୁ ମୋର ପିଲାମାନେ ସାକାର କରିଛନ୍ତି, ଯାହାକି ଯେଉଁ ସୁବିଧା ମଫସଲରେ ନଥିଲା, ମଫସଲରେ ସୁବିଧାଟାକୁ ଯୋଗାଇ ଦେବା ପାଇଁ ସେ ଆହୁରି 2 ପାଦ ଆଗକୁ ଚାଲିଯାଇ ଗୋଟେ ସାଧାରଣ ପାର୍କଟିଏ ସୃଷ୍ଟି କରିଛନ୍ତି, ଯେଉଁଟାକି ପିଲାଙ୍କର ଜେଜେବାପା ଜେଜେମା ନାରାୟଣୀ ଉଗ୍ରେସନ ପାର୍କ ପାର୍ବତୀପୁର, ଯେଉଁଟା ସହରକୁ ବର୍ତ୍ତମାନ ଆଜିକା ଦିନରେ ଗୋଟେ ପାର୍କରେ ଛୁଆ ଖେଳିବା ପାଇଁ ଏଠି ମଫସଲରେ ଯେ ଜାଗା କେଉଁଠି ନାହିଁ କି ସେ ପ୍ରକାର ସରକାରଙ୍କର ଉଦ୍ୟମ ଥିଲେ ବି ଏପର୍ଯ୍ୟନ୍ତ କେଉଁଠାରେ ଫଳବତୀ ହୋଇପାରି ନାହିଁ। ଏ ଅଞ୍ଚଳର ପିଲାମାନଙ୍କର ବହୁତ ଆଗ୍ରହକୁ ଆଖି ଆଗରେ ରଖି ବିଚାରକୁ ନେଇ ଆମେ ଗୋଟେ ପାର୍କ ସୃଷ୍ଟି କରିଛୁ, ଯାହାଦ୍ୱାରା ଇଏ ପାଖ ଆଖର 5 7ଟି ହାଇସ୍କୁଲ ପିଲାମାନେ ପ୍ରାୟ ପ୍ରତିଦିନ ଆସି ସେମାନେ ଉପଭୋଗ କରୁଛନ୍ତି, ଯେଉଁଟାକି ଆମକୁ ଅପୂର୍ବ ଆନନ୍ଦ ଦେଉଛି। ବାଲିଖଣ୍ଡ କଲେଜ ମଧ୍ୟ ପାଖରେ ଅଛି, ମହାବିଦ୍ୟାଳୟ ବାଲିଖଣ୍ଡ +2 +3 ଅଛି। ସେଠିକାର ପିଲାମାନେ ମଧ୍ୟ ସବୁବେଳେ ଆସନ୍ତି। ଇଭିନ୍ ଆଜି ବି ଅଛନ୍ତି ପିଲାମାନେ, ଏଇଠି କ୍ରିକେଟ୍ ଖେଳୁଛନ୍ତି, ଆନନ୍ଦ ନେଉଛନ୍ତି। ମୋତେ ବହୁତ ଆନନ୍ଦ ଲାଗୁଛି। ଅନ୍ୟମାନଙ୍କ ପାଇଁ କହିବା ପ୍ରାୟ ଏଇଟା ତାଙ୍କ ଚେତନା। ଆମେ ନିଜେ କରି ଆମେ ଦେଖାଇ ଦେଉଛୁ। ଆଜିକା ଏଇଟା ସ୍ୱତନ୍ତ୍ର ବିଚାର ସେମାନେ କରି ସେମାନେ ଗୋଟେ ସୃଷ୍ଟି କରନ୍ତୁ ତାଙ୍କ ଗହଳିରେ ବାଡ଼ି ବଗିଚା, ଯାହାଦ୍ୱାରା କି ଯେଉଁ ଅକ୍ସିଜେନ୍ର ସମସ୍ୟା ଅଛି, ଅକ୍ସିଜେନ୍ର ସମସ୍ୟା ଦୂର ହେଉ। ଏଇଟା ହେଉଛି ଆମର ପ୍ରକୃତ